ସମସ୍ତ ଦର୍ଶକଙ୍କୁ କହିବି ଯେ ୱିଶ୍ ୟୁ ଭେରି ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷ, ନୂଆ ଆଶା, ନୂଆ ସ୍ୱପ୍ନ, ସମସ୍ତଙ୍କର କିଛି ନା କିଛି ଥିବ ଆଶା କରିବି, ଆଉ ପ୍ରେ କରିବି ଯେ ସମସ୍ତେ ଭଲରେ ରୁହନ୍ତୁ, ଷ୍ଟେ ହେଲ୍ଦି ଆଉ ଷ୍ଟେ ହ୍ୟାପି, କାହିଁକି ନା ଖୁସି ହେଉଛି ସବୁଠୁ ବଡ଼ ଜିନିଷ ଲାଇଫ୍ରେ। ମୁଁ ତ ଆସୁଛି ଆପଣମାନଙ୍କ ପାଖକୁ ଗଡ଼ଫାଦର ନେଇକି January 1st, ଆଉ ଆଶା କରୁଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଆସିବେ ଦେଖିବା ପାଇଁ। ନମସ୍କାର।